ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାସନଗରସ୍ଥିତ ଗ୍ରୀନ ମାର୍କେଟର ଉଚ୍ଛେଦ ପ୍ରକ୍ରିୟା ଆଜି ରୋକାଯାଇ ଓଏସ୍ଆର୍ଟିସି ସଂସ୍ଥା ପକ୍ଷରୁ 2 ମାସ ସମୟ ଦିଆଯାଇଛି। ଆଜି ହେବାକୁ ଥିବା ଏହି ଉଚ୍ଛେଦ ପ୍ରକ୍ରିୟାରେ ମାଜିଷ୍ଟ୍ରେଟଙ୍କ ସମେତ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ଓଏସ୍ଆର୍ଟିସି ସଂସ୍ଥା ପକ୍ଷରୁ ଗ୍ରୀନ ମାର୍କେଟକୁ ଜନୈକ ଘରୋଇ କମ୍ପାନୀକୁ ଟେଣ୍ଡର ଦିଆଯାଇଥିଲା। ତେବେ ଏହି ଟେଣ୍ଡର ସମୟସୀମା କାର୍ଯ୍ୟ ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ଟେଣ୍ଡର ନେଇଥିବା ସମ୍ପୃକ୍ତ ସଂସ୍ଥା ଜାଗା ଛାଡ଼ୁନଥିଲା, ଫଳରେ ଓଏସ୍ଆର୍ଟିସି ସଂସ୍ଥା ପକ୍ଷରୁ ବାରମ୍ବାର ଜାଗା ଛାଡ଼ିବାକୁ ନୋଟିସ୍ କରାଯାଇଥିଲା, ଯାହାକୁ ଅବମାନନା କରିଚାଲିଥିଲା ଟେଣ୍ଡର ନେଇଥିବା ସମ୍ପୃକ୍ତ ଠିକା ସଂସ୍ଥା। କିନ୍ତୁ ଏହି ଗ୍ରୀନ ମାର୍କେଟର ଉଚ୍ଛେଦ ପାଇଁ ଓଏସ୍ଆର୍ଟିସି ପକ୍ଷରୁ ଆଜି ଡାକୁଆ ଯନ୍ତ୍ରରେ ଜାଗା ଛାଡ଼ିବାକୁ ଅବଗତ କରାଯାଇ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାବେଳେ ଓଏସ୍ଆର୍ଟିସି ସଂସ୍ଥାର ଜିଏମ୍ ବ୍ରଜଗୋପାଳ ଆଚାର୍ଯ୍ୟଙ୍କୁ ଗ୍ରୀନ ମାର୍କେଟର ସମସ୍ତ ବ୍ୟବସାୟୀମାନେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରି କିଛି ଦିନ ସମୟ ଦେବାକୁ ନିବେଦନ କରିଥିଲେ। ଓଏସ୍ଆର୍ଟିସି ସଂସ୍ଥାର ଜିଏମ୍ ଆଚାର୍ଯ୍ୟ ବାବୁ ବ୍ୟବସାୟୀମାନଙ୍କ ଦୁଃଖ ସମସ୍ୟାକୁ ଅନୁଭବ କରି ଉଚ୍ଛେଦ ପ୍ରକ୍ରିୟାର ସମୟ ସୀମାକୁ 2 ମାସ ଘୁଞ୍ଚାଇଥିଲେ ଓ 2 ମାସ ସମୟ ଭିତରେ ଓଏସ୍ଆର୍ଟିସି ସଂସ୍ଥାର ଜାଗା ଛାଡ଼ିଦେବାକୁ ଗ୍ରୀନ ମାର୍କେଟର ବ୍ୟବସାୟୀମାନଙ୍କୁ ଅବଗତ କରାଯାଇଛି। ଆଜି ଆମର ସ୍ଥିର ହୋଇଥିଲା ଏଇ ଯେଉଁ ଓଏସ୍ଆର୍ଟିସିର ଓଡ଼ିଶା ରାଜ୍ୟ ସଡ଼କ ପରିବହନ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହୋଇଛି ତାକୁ ଉଚ୍ଛେଦ କରିବାର ଥିଲା, ଆଉ କିନ୍ତୁ ବର୍ତ୍ତମାନ ଏହା ସ୍ଥିର କରାଗଲା, ଡିସିସନ୍ ନିଆଗଲା ଯେ ଏଇଟା ଆଉ 2 ମାସ 2.5 ମାସ ପରେ କରାଯିବ। ବର୍ତ୍ତମାନ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ତାଙ୍କୁ ରିହାବିଲିଟେଟ୍ କରାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଓଏସ୍ଆର୍ଟିସିର ଘର ହୋଇସାରିଲା ପରେ ସେମାନଙ୍କୁ ନେଇକି ରିହାବିଲିଟେଟ୍ କରାଯିବ, ତେଣୁ ଏବେ 2 ମାସ 2.5 ମାସ ପର୍ଯ୍ୟନ୍ତ ସ୍ଥଗିତ ରହିଲା। ଆଜି ଆମେ କିନ୍ତୁ ସମସ୍ତ ଦୋକାନୀ ଭାଇମାନଙ୍କର ନାଁ ଗାଁ ତାଙ୍କର ମୋବାଇଲ ନମ୍ବର ବିଭିନ୍ନ ଜାଗା ଏନୁମେରେସନ୍ କରିକି ନେବୁ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ସାର୍ ଆଜି ପାଖାପାଖି କେତେ ପୋଲିସ ପୋଲିସ ପର୍ଯ୍ୟାପ୍ତ ପରିମାଣରେ ଯେତିକି ଦରକାର ଥିଲା ଆମର ଆସିଥିଲେ, ସମସ୍ତେ ସହଯୋଗରେ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ସହଯୋଗରେ ଆଜି ସ୍ଥଗିତ ରହିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଦୋକାନୀମାନଙ୍କୁ ତ ରିହାବିଲିଟେଟ୍ କରାଯିବ, ଯେଉଁମାନେ ରିହାବିଲିଟେଟ୍ କରାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ହୋଇସାରିବ ଆମର ଯେତେବେଳେ ଦୋକାନ ଘର ହୋଇସାରିବ ବା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଓଡ଼ିଶା ଯାହା ଡିସିସନ୍ ନେବ ସେ ଅନୁସାରେ ତାଙ୍କୁ ଥଇଥାନ ବି କରାଯିବ। ବର୍ତ୍ତମାନ ପାଇଁ କିଛି ଜାଗାର ବନ୍ଦୋବସ୍ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାଙ୍କର ଥଇଥାନ ପାଇଁ ନିଷ୍ପତ୍ତି ନେଇଛି, ସେମାନଙ୍କୁ କେଉଁ ଜାଗାରେ କରାଯିବ।